ହଇରେ ଗଧ ଗବଗାଣ୍ଡୁ ଯେତେବେଳେ ଦେଖିଲି ଖାଲି ମୋବାଇଲ ଚିପୁଛୁ କାଇଁ କେତେବେଳେ ବହି ଖଣ୍ଡେ ଖୋଲି ଦେଖୁନି। ବହି ତ ମୁଁ ଡେଲି ଡେଲି କରି ଦେଖୁଛି। କେଉଁ ବୁକ୍ ଟା ଡେଲି ଡେଲି କରି ଦେଖୁଛୁ? ଫେସବୁକ୍। ଚଣ୍ଡାଳ ଖାଲି ଫେସବୁକ୍ ଦେଖୁଥା। ସବୁ ବିଷୟରେ ଆଜି ଗୋଟେ ଗୋଟେ କରି ପଚାରିବି। ପ୍ରଥମେ ଇତିହାସ ପଢିଛୁ? ପଢିଛି ପଢିଛି। କହିଲୁ ତାଜମହଲ କିଏ ତିଆରି କରିଥିଲେ? ତାଜମହଲ ତାଜମହଲ ମିସ୍ତ୍ରୀ ମାନେ ତିଆରି କରିଥିଲେ। ଚୁପ୍ ଦେଖିବୁଇ ନା। ମୁଁ ପଚାରିଲି ତାଜମହଲ କିଏ ତିଆରି କରାଇଥିଲେ? ଠିକାଦାର ତିଆରି କରାଇଥିଲେ। ମାଡ ଖାଲି ଅଭାବ କହୁଛି। ଆରେ ମୋଗଲ ରାଜା ଶାହଜାହାଁ ତାଜମହଲ ତିଆରି କରାଇଥିଲେ। ଆଚ୍ଛା କହିଲୁ ଆକବରଙ୍କ ବାପାଙ୍କ ନାଁ କଣ? ଆକବରଙ୍କ ବାପାଙ୍କ ନାଁ ସଲମାନ ଖାନ। ସଲମାନ ଖାନ ଖାଲି ସିନେମା ଦେଖଉଛି। ବାଡଉଛ କାହିଁ? ମୁଁ ଆଜି ଟିଭିରେ ଦେଖିଥିଲି ଆକବରଙ୍କ ବାପାଙ୍କ ନାଁ ସଲମାନ ଖାନ। ଆକବରଙ୍କ ବାପା ନାଁ ଥିଲା ହିମାୟୁନ। ତତେ ତ ଇତିହାସ କିଛି ବି ଜଣା ନାହିଁ। ଆଚ୍ଛା ବିଜ୍ଞାନ ଜାଣିଛୁ? ହଁ ମୁଁ ବିଜ୍ଞାନ ମୁଁ ସବୁ ଜ୍ଞାନ ଜାଣିଛି। ହଁ ତ ମୁହଁରେ ସବୁ ଜଣା ପଡୁଛି। କଣ କଣ ଜ୍ଞାନ ଜାଣିଛୁ? ଆଚ୍ଛା ପାଣିରେ ବସବାସ କରୁଥିବା 5ଟି ଜୀବଙ୍କର ନାଁ କହ। ଗାଈ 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 ନା ଗାଈ ତ ମାଟିରେ ରୁହେ। ମଣିଷ ବି ମାଟିରେ ରୁହେ। ବେଙ୍ଗ। ଆରେ ଆଉ 4ଟି ନା କହ। ଆଉ 4ଟା କହୁଛି ବେଙ୍ଗର ମାମୁଁ, ବେଙ୍ଗର ଅଜା, ବେଙ୍ଗର ଛୁଆ, ବେଙ୍ଗର ମା। ତତେ ଖାଲି ମାଡ ଦରକାର। ଏଲେ ବଉଲ ଖାଲି ବାଡେଇ ପକଉଛ।